ସୁମିତ ଯେବେଠୁ ମୋ ଜୀବନରୁ ଗଲାଣି, ସେବେଠୁ ପୁଅମାନଙ୍କ ମୁହଁକୁ ଦେଖିଲେ ଘୃଣା ଲାଗୁଛି। ତାକୁ ମୁଁ ବହୁତ ଭଲ ପାଉଥିଲି, ଆଉ ସେ ଗୋଟେ ଦିନ ମୋତେ କିଛି ନ ଜଣେଇ ପଳେଇଗଲା। ସେଇ ଦିନଠୁ ଲାଗୁଛି ଦୁନିଆରେ ଭଲ ପାଇବା ବୋଲି ଗୋଟେ ଶବ୍ଦ ନାହିଁ। ଏବେ ମୁଁ ବିନା ହୃଦୟ ଥିବା ମଣିଷଟିଏ ବନିଯାଇଛି। ଆଜି ମୋତେ ରେଡ଼ି ହେବାକୁ ମା ଆଉ ବାପା କହିଲେ, କାହିଁକି ନା ମୋର ବାହାଘର ଠିକ୍ ହୋଇଛି। ବାପା ଚାହୁଁଥିଲେ ମୁଁ ସେ ପୁଅ ସହିତ ଥରେ ଦେଖା କରେ। ମୁଁ କିନ୍ତୁ ମନା କଲି। ଯାହାକୁ ଏତେ ବର୍ଷ ଭଲ ପାଇବା ପରେ ଜାଣିପାରିଲିଣି, ଏ ପୁଅକୁ ଗୋଟେ ଦିନ ଦେଖାରେ କ'ଣ ଜାଣିବି? କିନ୍ତୁ ସେ ପୁଅ ମୋ ସହ ଦେଖା କରିବାକୁ ଚାହୁଁଛି। ମୁଁ ତାକୁ ଦେଖା କରିବାକୁ ହଁ କହିଲି। ଆମର ଦେଖା ହେବା ଫିକ୍ସ ହେଲା ଡିନରରେ। ବାପା ଆଉ ମା ଚାହୁଁଥିଲେ ମୁଁ ଏକା ଯାଏ ଦେଖା କରିବାକୁ। ମୋତେ ଲାଗୁଥିଲା ମୁଁ ଯେମିତି ମରିସାରିଛି। ମୋର କିଛି ଟେନସନ୍ ହିଁ ନଥିଲା। ମୋ ହାତରେ ଯେଉଁ ଡ୍ରେସ୍ ପଡ଼ିଲା, ମୁଁ ପିନ୍ଧିଦେଲି ଆଉ ପହଞ୍ଚିଗଲି। ଦେଖିଲି ତ ସେ ପୁଅ ମୋତେ ଅପେକ୍ଷା କରିଛି ସେଠି। ମୋତେ ଦେଖି ମୋ ପାଖକୁ ଆସିଲା ଆଉ ମୋ ନାଁ ପଚାରିଲା। ମୁଁ ଯାଇକି ତା ସାମ୍ନାରେ ବସିଗଲି। ତା ଆଖିରେ କିଛି ଅଲଗା ଚମକ ଥିଲା, କିନ୍ତୁ ମୋର କିଛି ଫରକ ପଡ଼ୁନଥିଲା। ଏସବୁ ପୁଅମାନେ ଦେଖାନ୍ତି ପ୍ରଥମ ଦେଖାରେ। ସୁମିତ ସିନା ମୋତେ ଛାଡ଼ିକି ଗଲା, ବହୁତ କିଛି ଶିଖେଇ ଦେଇଗଲା। ସେ ପିଲାଟି ମୋ ଉଦାସ ମୁହଁକୁ ଦେଖି ପଚାରିଲା, ସବୁ ଠିକ୍ ଅଛି ତ? ମୁଁ ତାକୁ କହିଲି, ମୋ ଦେହ ଟିକେ ଖରାପ ଅଛି। ପୁଣି ସେ କହିଲା, ତୁମେ ଆଜି କ'ଣ ପାଇଁ ଆସିଲ ଦେଖା କରିବାକୁ? ଆଉ କେବେ ଡିନରରେ ଆସିଥାନ୍ତୁ। କଥା ତ ସେ ଭଲ କହୁଥିଲା। ଏମିତି ଭଲ କହୁଥିବା ପିଲା କେତେ ଜଲ୍ଦି ବଦଳି ଯାଆନ୍ତି, ମୋତେ ବହୁତ ଭଲସେ ଜଣା। ମୁଁ ତାକୁ କହିଲି, ନାଇଁ, ମୁଁ ଠିକ୍ ଅଛି, ସେମିତି କିଛି ନୁହଁ। ସବୁ ଅର୍ଡ଼ର ମୋ ପସନ୍ଦର ଥିଲା। ଆଉ ତାକୁ ହଠାତ୍ କାହାର ଫୋନ୍ ଆସିଲା। ଆଉ ଯେତେବେଳେ ସେ ଫୋନ୍ରେ କଥା ହେଉଥିଲା, ମୁଁ ଚିନ୍ତା କଲି ମୁଁ ତାକୁ ବାହା ହେବିନି। ଫୋନ୍ରେ ସେ ଯାହା ସହ କଥା ହେଉଥିଲା, ତାକୁ ତା'ର ନାଁ କ'ଣ କହିଲା, ଯେଉଁ ନାଁଟିକୁ ମୁଁ ଆଉ ଶୁଣିବାକୁ ଚାହୁଁନଥିଲି। ତା ନାଁ ବି ସୁମିତ ଥିଲା। ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ଏତେ ସବୁ ଚିନ୍ତା ଭିତରେ ମୁଁ ତାକୁ ତା ନାଁ କ'ଣ ପଚାରିନି, ନା ବାପାଙ୍କୁ, ନା ମାଆକୁ, ନା ତାକୁ। ମୁଁ ଛିଡ଼ା ହୋଇଗଲି ଆଉ ତାକୁ କହିଲି, ମୁଁ ଯାଉଛି, ମୋ ଦେହ ବହୁତ ଖରାପ। ସେ ମୋ ହାତକୁ ଧରି ପକାଇଲା। ମୁଁ ଏତେ ଜୋରରେ ରାଗିଗଲି କି ତାକୁ ଜୋରରେ ଗୋଟେ ଚାପୁଡ଼ାଟେ ମାରିଲି। ସେ ଯେମିତି ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖୁଥିଲା। ସେ ସୁମିତର ରାଗ ଏ ସୁମିତ ଉପରେ ବାହାରିଲା। ଆଉ ମୁଁ ତାକୁ କହିଲି, ତୁମେ ପୁଅମାନେ ନିଜକୁ କ'ଣ ଭାବୁଛ କି? ମନ ହେଲେ ଭଲ ପାଇବ, ନହେଲେ ଛାଡ଼ିକି ପଳେଇବ। ସେ କିନ୍ତୁ ମୋତେ ଚୁପଚାପ ଛିଡ଼ା ହୋଇ ଦେଖୁଥିଲା। ମୋ ଦେହ ଖରାପ ଅଛି। ସେ ଟିକେ ଡରିଗଲା। ମୋତେ କହିଲା, ମୁଁ ଛାଡ଼ିଦେବି ଗାଡ଼ିରେ। କିନ୍ତୁ ତା କଥା ମୋତେ ଶୁଣିବାକୁ ଭଲ ଲାଗୁନଥିଲା। ତାକୁ କିଛି ନ କହି ମୁଁ ସେଠୁ ଚୁପଚାପ ପଳେଇ ଯାଉଥିଲି। ସେ କିନ୍ତୁ ମୋ ପଛରେ ଆସୁଥିଲା। ମୁଁ କାନ୍ଦିବାକୁ ଲାଗିଲି ଆଉ ବାହାରେ ମୁଁ ଟ୍ୟାକ୍ସି ଅପେକ୍ଷାରେ ଥିଲି। ମୋ ଆଖିରେ ଲୁହ ଦେଖି ସେ ମୋ ହାତକୁ ଧରି ଗାଡ଼ିରେ ବସିବାକୁ କହିଲା। ଟ୍ୟାକ୍ସି ଆସିଲା, ମୁଁ ବସି ପଳେଇ ଆସିଲି। ଆସିଲା ସମୟରେ ମୁଁ ତା ମୁହଁକୁ ବି ଦେଖିନି। ଘରେ ପହଞ୍ଚି ନିଜ ରୁମ୍ରେ ଗୋଟେ ଘଣ୍ଟା ପାଖାପାଖି ମୁଁ କାନ୍ଦିଲି। ବାପା ଆଉ ମାଆଙ୍କୁ କିଛି ବି କହିଲିନି। ସତ କହିବି, ସକାଳେ ଉଠିଲା ପରେ କାଲି ଯାହା ବି ମୁଁ କରିଛି, ଟିକେ ବି ଖରାପ ଲାଗୁନଥିଲା। ମୋତେ ଲାଗୁଥିଲା ଯେମିତି ମୁଁ ମାରିଥିବା ସେ ଚାପୁଡ଼ ସେଇ ସୁମିତକୁ। ଟିକେ ପରେ ହଲ୍ରୁ ମୋତେ ଟିକେ କଥା ଶୁଣାଗଲା। ମା ଆସି କବାଟ ବାଡ଼େଇଲେ। ମୁଁ କବାଟ ଖୋଲିଲି। ମା କହିଲେ, ଜଲ୍ଦି ରେଡ଼ି ହୋଇକି ଆସେ, ସୁମିତ ଆସିଛି ତା ବାପା ଆଉ ମା ସହିତ। ମୁଁ ଜାଣିସାରିଥିଲି କାଲି ରାତିର କଥା ହେବାକୁ ଆସିଛନ୍ତି। ମୋତେ କିନ୍ତୁ ଡର ନଥିଲା। ମୁଁ ଗଲି। ସୁମିତ ବସିଥିଲା। ସେ ମୋତେ ଦେଖୁଥାଏ। ମା ରୋଷେଇ ଘରେ ଥିଲେ। ମୁଁ ବି ଚାଲିଗଲି ରୋଷେଇ ଘରକୁ। ମା ବହୁତ ଖୁସି ଥିଲେ। ମୋତେ କହୁଛନ୍ତି, ସୁମିତ ଆଉ ତା ଘର ଲୋକ ହଁ କହିଛନ୍ତି ଆଉ ଜଲ୍ଦି ବାହାଘର କରିବାକୁ ଚାହୁଁଛନ୍ତି। ଏବେ ମୁଁ ବୁଝିପାରିଲିଣି କ'ଣ କରିବି। କାଲି ଯେଉଁ ପିଲାକୁ ଚାପୁଡ଼ ମାରିଥିଲି, ଅଜାଣତରେ ଯାହାକୁ ମୋ ଏକ୍ସ ବୟଫ୍ରେଣ୍ଡ କଥା କହିଛି, ସେ ମୋତେ ବାହା ହେବାକୁ କେମିତି ରାଜି ହୋଇଗଲା? ଏ କଥାକୁ ଜାଣିବା ପାଇଁ ମୁଁ ମାଆଙ୍କୁ କହିଲି, ମୋତେ ତା ସହିତ କଥା ହେବାର ଅଛି। ସେ ମୋ ରୁମ୍କୁ ଆସିଲା। ମୁଁ ତାକୁ ଦେଖିଲି। ଦେଖିବାକୁ ଏତେ ବି ଖରାପ ନୁହଁ, କୁହାଯିବ ଯଦି ହ୍ୟାଣ୍ଡସମ୍ ହିଁ ଥିଲା। ସେତେବେଳେ ମୁଁ ଜାଣିଲି ରାଗରେ ଲୋକ କେମିତି ଅନ୍ଧ ହୋଇଯାଆନ୍ତି। ମୁଁ କିଛି ପଚାରିବା ଆଗରୁ ସେ କହିବା ଆରମ୍ଭ କରିଦେଲା। ସେ କହିଲା, ମୁଁ ଜାଣିଛି ତୁମ ସହିତ ଆଗରୁ ଧୋକା ହୋଇଛି ଆଉ ତୁମେ କେତେ ଭଲ, କାଲି ରାତିରେ ମୁଁ ଜାଣିସାରିଛି। ତେଣୁ ମୁଁ କାଲି ରାତିରୁ ହିଁ ତୁମକୁ ଭଲ ପାଇସାରିଛି। ଆଉ ମୁଁ ଚାହୁଁଛି ତୁମେ ଥରେ ମୋତେ ମୌକା ଦିଅ ତୁମକୁ ଭୁଲ ପ୍ରମାଣ କରିବାକୁ କି ସବୁ ପୁଅ ସମାନ ନୁହନ୍ତି। ତାର ଏକଥା ଶୁଣି ମୁଁ ନା କରିପାରିଲିନି। ଜଣେ ସେ ସୁମିତ ଥିଲା, ଭଲ ପାଇବା ଉପରୁ ମୋର ବିଶ୍ୱାସ ଉଠେଇ ଦେଇଗଲା, ଆଉ ଜଣେ ଏ ସୁମିତ ମୋତେ କହୁଥିଲା ଲଭ୍ ଉପରେ ବିଲିଭ୍ କରିବାକୁ।